ସାଙ୍ଗମାନେ, ମୋର ପୂର୍ବ ଭିଡ଼ିଓ ଦେଖି ଆପଣମାନେ ଜାଣିସାରିଥିବେ ଯେ ଆମେ ଉଜ୍ଜୈନ ସ୍ଥିତ ମହାକାଳ ଜ୍ୟୋତିର୍ଲିଙ୍ଗଙ୍କର ଦର୍ଶନ କରିବା ପାଇଁ ଉଜ୍ଜୈନ ସହରରେ ଯାଇ ପହଞ୍ଚି ଯାଇଥିଲୁ। ଗ୍ୱାଲିୟରରୁ ଉଜ୍ଜୈନ ଦୀର୍ଘ 9 ଘଣ୍ଟାର ଜର୍ଣ୍ଣି ପରେ ଭୋର 4ଟା ସମୟରେ ଆମେ ପହଞ୍ଚି ଯାଇଥିଲୁ ଉଜ୍ଜୈନ ରେଲୱେ ଷ୍ଟେସନରେ। ତାପରେ ହୋଟେଲକୁ ଯାଇ ହୋଟେଲରେ ଗାଧୋଇ ପାଧୋଇ ଆମେ ବାହାରି ଯାଇଥିଲୁ ମହାକାଳ ମନ୍ଦିର ଯିବା ପାଇଁ। ମହାକାଳ ମନ୍ଦିରକୁ ଯାଇ ବାବାଙ୍କର ଦର୍ଶନ କରିସାରିବା ପରେ ମହାକାଳ କରିଡର ଆଉ ମହାକାଳ ସେତୁରେ ଟିକେ ବୁଲାବୁଲି କରିଥିଲୁ। ଉଜ୍ଜୈନରେ ସକାଳୁ ଟିକେ ଟିକେ ରିମଝିମ ବର୍ଷା କରିଦେଇଥିଲା, ଯେଉଁଥିପାଇଁ ପାଗଟା ବହୁତ ଶାନଦାର ଥିଲା ଆଉ ବୁଲିବାରେ ମଜା ଆସିଯାଇଥିଲା। ଆଉ ମାତ୍ର 50 ଟଙ୍କା ଦେଇ ଗୋଟିଏ ମଙ୍ଗଳସୂତ୍ର ମଧ୍ୟ କିଣା ଯାଇଥିଲା। ଖାଲି କ'ଣ ବାପାଙ୍କ ଦର୍ଶନ କଲେ ହେବ? ପୁଅଙ୍କ ଦର୍ଶନ କରିବା ମଧ୍ୟ ନିହାତି ଜରୁରୀ। ସେଇଥିପାଇଁ ମହାକାଳ ବାବାଙ୍କ ଦର୍ଶନ ପରେ ଶ୍ରୀ ବଟା ଗଣେଶଙ୍କ ମନ୍ଦିରରେ ଆମେ ପହଞ୍ଚି ଯାଇଥିଲୁ ଟିକେ ବି ଡେରି ନ କରି। ମନ୍ଦିରରୁ ଫେରିବା ବାଟରେ ବହୁତ ସାରା ଛୋଟ ବଡ଼ ଦୋକାନ ଥିଲା ଆଉ ଦୋକାନ ସବୁ ଦେଖିକି ଆମ ପଇସା ଗୁଡ଼ା ପରା ଖାଲି ଖଲ ଖଲ ହେଇକି ଦୋକାନୀମାନଙ୍କ ପାଖକୁ ପଳାଉଥିଲା। ତାପରେ ବ୍ରେକଫାଷ୍ଟ କରିବା ପାଇଁ ଯାଇ ଏକ ରେଷ୍ଟୁରାଣ୍ଟରେ ପହଞ୍ଚିଲୁ। ହେଲେ ରେଷ୍ଟୁରାଣ୍ଟରେ ବ୍ରେକଫାଷ୍ଟ ପାଇଁ ନୁହେଁ, ଲଞ୍ଚ ପାଇଁ ଥିଲା ବୋଲି ଜାଣିପାରିଲୁ। ତାପରେ ଆଉ କ'ଣ, ଟିକେ ଟିକେ ଚା ପିଇ ହୋଟେଲକୁ ଫେରିଲୁ ଆଉ